ଅକ୍ସିଜେନ ଅଭାବରୁ ଜୀବନୀ କାହାରି ଜୀବନ ଅକ୍ସିଜେନ ସଙ୍କଟ ଦୂର କରିବାକୁ ମୋଦି ସରକାରଙ୍କ ବଡ଼ ଉଦ୍ୟମ ପିଏମ୍ କେୟାର ଫଣ୍ଡରେ ଦେଶରେ ପ୍ରତିଷ୍ଠା ହେବ 551 ଅକ୍ସିଜେନ ପ୍ଲାଣ୍ଟ ଜିଲ୍ଲା ମୁଖ୍ୟାଳୟର ସରକାରୀ ହସ୍ପିଟାଲରେ ହେବ ସ୍ଥାପନ ରକ୍ତଦାନ କରି ବିଜେଡି ବିଧାୟକଙ୍କ କୋପର ଶିକାର ହେଲେ କର୍ମୀ ରାଗିଗଲେ ସୋରର ଏମ୍ଏଲ୍ଏ ପରଶୁରାମ ଧଡ଼ା ଫୋନ୍ରେ ଅଜାଡ଼ି ଦେଲେ ଅସଭ୍ୟ ଗାଳି ସୋସିଆଲ ମିଡିଆରେ ଭାଇରାଲ ଅଡିଓ ହଜିଗଲା ମାନବିକତା ବୌଦ୍ଧ ହରଭଙ୍ଗାରୁ ଆସିଲା ଅଭାବନୀୟ ଦୃଶ୍ୟ କରୋନା ଭୟରେ ପାଖ ମାଡ଼ିଲେନି ବନ୍ଧୁ ପରିଜନ ପ୍ରଶାସନର ହସ୍ତକ୍ଷେପ ପରେ ଉଠିଲା ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ ଦିଲ୍ଲୀରେ ପୁଣି ବଢ଼ିଲା ଲକ୍ଡାଉନ୍ ଅବଧି ମେ 3 ଯାଏଁ ତାଲାବନ୍ଦ ଅବଧି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ସଂକ୍ରମଣ ବୃଦ୍ଧି କାରଣରୁ ନିଷ୍ପତ୍ତି ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ କରୋନା ସମସ୍ତଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛି ଅନେକ ନିଜ ପରିଜନଙ୍କୁ ଅସମୟରେ ହରାଇଛନ୍ତି ଦ୍ୱିତୀୟ ଲହର ପୁରା ଦେଶକୁ ଦୋହଲାଇ ଦେଇଛି ଦ୍ୱିତୀୟ ଲହର ବିପକ୍ଷରେ ଲଢ଼େଇ ଜାରି ରହିଛି ରାଜ୍ୟରେ କରୋନା କାୟା 24 ଘଣ୍ଟାରେ 6116 ନୂଆ ପଜିଟିଭ କ୍ୱାରେଣ୍ଟିନ୍ରୁ 3546 ଲୋକାଲ କେସ୍ 2570 ପୁଣି 7 ମୁଣ୍ଡ ନେଲା ମହାମାରୀ କରୋନା ସଂକ୍ରମଣକୁ ଚେକ୍ ଦେବାକୁ ପଦକ୍ଷେପ ରାଜ୍ୟରେ ଚାଲିଥିବା ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଓ ବ୍ଲକିଂ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ରର ଅନୁରୋଧ ରଖିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ତାଳଚେର ହିଙ୍ଗୁଳା ମନ୍ଦିରର ବିକାଶ ପାଇଁ ଏମ୍ସିଏଲ୍ ସିଏସ୍ଆର୍ ଫାଣ୍ଠିରୁ 9,32,00,000 ମଞ୍ଜୁର ପ୍ରହଲ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା 3 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ନୟାଗଡ଼ କଟକ ଓ ଖୋର୍ଦ୍ଧାକୁ ଆସନ୍ତାକାଲି ସକାଳ 8 ଯାଏଁ ୱାର୍ଣ୍ଣିଂ ଭୁବନେଶ୍ୱରରେ 42 ଡିଗ୍ରୀ ତପିଲା ତାପମାତ୍ରା